ସୁରେନ୍ଦ୍ର ସିଂ ମୟୂରଭଞ୍ଜରେ ଆସିଛି। ମୁଁ କିସ୍ରେ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ କମର୍ସ ଡିପାର୍ଟମେଣ୍ଟରେ ପାଠ ପଢ଼ୁଛି। ବାପା ଚାଷ କାମ କରନ୍ତି, ମା ଘର କାମ କରନ୍ତି, ଜେଜେମା ବି ଘର କାମ କରନ୍ତି। ବାପା ଯେତେବେଳେ ଚାଷ କାମ କରନ୍ତି, ମା ବି ଚାଷ କାମରେ କିଛି ସାହାଯ୍ୟ କରନ୍ତି, ଘର କାମ ସହିତ ମୂଲିଆ କାମ ବି କରନ୍ତି। ସେମିତି ହେଇକି ଆମ ପରିବାର ଚଳେ। ବାପା ଯେତେବେଳେ ହଳ କରିବାକୁ ଯାଆନ୍ତି ସକାଳେ, ମୁଁ ବି ତାଙ୍କ ସହିତ ଯାଏ। ମୁଁ ଗାଁ ସ୍କୁଲରେ ପାଠ ମାନେ ଚାଷ କାମ କରିବା ସହିତ ମୁଁ ଗାଁରେ ଗାଁ ସ୍କୁଲରେ ପାଠ ପଢ଼ୁଥିଲି। ଗାଁ ସ୍କୁଲରେ ପାଠ ଭଲ ପଢ଼ୁଥିଲି। ଆମର ଅର୍ଥ ଅଭାବ ଯୋଗୁଁ ଆଉ ମୋତେ କିଛି ଦିନ ପାଇଁ ମୋତେ କ୍ଲାସ୍ ଯିବାକୁ ମନା କରିଥିଲେ। ବାଧ୍ୟ ହେଇକି ମୁଁ ମାନେ ଘର ଜଗେ, ଭାଇ ଭଉଣୀମାନଙ୍କୁ ଜଗେ। ତା'ପରେ ମାମୁଁ ଆମ ଦୁଃଖ କଥା ବୁଝି ମାମୁଁ ତାଙ୍କ ଘରକୁ ମୋତେ ନେଇଗଲେ। ଆଉ ତାଙ୍କ ଘର ନେଲା ପରେ ମୁଁ ତାଙ୍କ ଘରେ ବର୍ଷେ ଗୋରୁ ଗାଈ ଚରେଇଲି। ତା'ପରେ ମୋତେ ଗୋଟେ ସରକାରୀ ଆଶ୍ରମରେ ମୋର ନାମ ଲେଖାଇଲେ ଦ୍ୱିତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ସେଇଠି ପଢ଼ିଲି। ସେ ସମୟରେ ଆମ ମାମୁଁ ଜାଣିଥିଲେ ଏମ୍ଏଲ୍ଙ୍କ ସାହାଯ୍ୟରେ କିସ୍ ବିଷୟରେ, ଖାଇବା ରହିବା ସବୁ ବହିପତ୍ର ପଢ଼ାପଢ଼ି କରିବା ପାଇଁ ସବୁ ମାଗଣାରେ ସବୁ ଦିଆହେଉଛି। ଦେଶ ବିଦେଶରେ ଯାଇ ପିଲାମାନେ ଖେଳିକି ଆସୁଛନ୍ତି, ସେ ବିଷୟରେ ମୋତେ କହିଲେ। ମୋତେ ବହୁତ ଖୁସି ଲାଗିଲା ମୋତେ, ଆଉ ମୁଁ କହିଲି ମୁଁ ସେଠି ପଢ଼ିବି। ତା'ପରେ ମୋ ସାନ ଭାଇ ବି ଆସିଥିଲେ। ମୋ ସାନ ଭାଇକୁ ବି ଏଇଠି ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ କଲେ, ମୋତେ ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ କଲେ। ତା'ପରେ ଆସି ରହିଲୁ କିସ୍ରେ, ଆସି ଭଲ ରହିଲୁ। ଷଷ୍ଠ ଶ୍ରେଣୀରେ ସିନିୟର ଭାଇ ଭଉଣୀମାନଙ୍କୁ ଦେଖିଲି, ମାନେ କିସ୍ ଏନ୍ସି ଡ୍ରେସ୍ ବି ଯଦି ରହୁଛନ୍ତି। ମୁଁ ତା'ପରେ ସେ ସିନିୟର ଭାଇମାନଙ୍କୁ ପଚାରି ବୁଝିଲି ଏଇ ଡ୍ରେସ୍ ଏନ୍ସିସି ଡ୍ରେସ୍ ମୁଁ ଦେଖିଲି ଯେତେବେଳେ ମୋତେ ବହୁତ ପିନ୍ଧିବାକୁ ଇଚ୍ଛା ହେଲା। ତା'ପରେ ମୁଁ କହିଲି ସାର୍ଙ୍କୁ ଆସିକି, ମୁଁ କହିଲି ସାର୍ ମୁଁ ବି ଏନ୍ସିସି ନେବି। ତା'ପରେ ମୁଁ ଅଷ୍ଟମ କ୍ଲାସ୍ରେ ଏନ୍ସିସିରେ ଜଏନ୍ କଲି। ଅଷ୍ଟମ ଶ୍ରେଣୀରେ ଜଏନ୍ କଲା ପରେ ମୋତେ ସିନିୟର ଭାଇ ଭଉଣୀମାନେ ଆମକୁ କେମିତି ଡ୍ୟୁଟି କରନ୍ତି କ'ଣ ମାନେ ସେଗୁଡ଼ା ଆମକୁ ଶିଖାଇଲେ। ତା'ପରେ ମାର୍ଚିଙ୍ଗ କରିବାକୁ ମୁଁ ଜାଣିନଥିଲି। ମାର୍ଚିଙ୍ଗ ସେମିତି ସିନିୟର ଭାଇମାନେ ଯେଉଁମାନେ ଯେଉଁ ଉପଦେଶ ଦେଉଥିଲେ, ସେ ଉପଦେଶ ମୁଁ ମାନେ ଭଲ ଭାବରେ ମାନେ କି ଯେଉଁ କଥା ତାଙ୍କ କଥା ମାନେ କି ମୁଁ ମାର୍ଚିଙ୍ଗ କରି ଶିଖିଲି ଧୀରେ ଧୀରେ। କ୍ରିକେଟ ଷ୍ଟାଡିୟମରେ ଆମର ମାର୍ଚିଙ୍ଗ ହୁଏ ପ୍ରତ୍ୟେକ ବର୍ଷ। ସେଠି ଆମେ ମାର୍ଚିଙ୍ଗ କରି ପ୍ରଥମ ସ୍ଥାନ ଅଧିକାର କରି ଆଣିଥିଲୁ। କିସ୍ରୁ ମୁଁ ଆର୍ଡିସି କ୍ୟାମ୍ପ ପାଇଁ ସିଲେକ୍ସନ୍ ପାଇଲି, ମୋତେ ବହୁତ ଖୁସି ଲାଗେ। ମୁଁ ତା'ପରେ ଆର୍ଡିସି କ୍ୟାମ୍ପ ପାଇଁ ବାହାରକୁ ଗଲି। ସେଇଠି ଭଲ ପର୍ଫମାନ୍ସ କଲି, ପର୍ଫମାନ୍ସକୁ ଦେଖେଇ ମାନେ ସାର୍ଟିଫିକେଟ୍ ବି ମୋତେ ମିଳିଛି। ତା'ପରେ ମୁଁ ଖେଳିବାକୁ ବି ଇଚ୍ଛା ହେଲା। ତା'ପରେ ମୁଁ ସେଇ ଅଷ୍ଟମ କ୍ଲାସ୍ରେ ସେ ଭଲିବଲ୍ରେ ମୁଁ ଜଏନ୍ କଲି। ଆଉ ଥରେ ମୁଁ କାଉନସିଲ୍ ନ୍ୟାସନାଲ୍ ଟ୍ରାଏଲ୍ ଦେବାକୁ ଯାଇଥିଲି ସମ୍ବଲପୁର। ସମ୍ବଲପୁରରେ ମୁଁ ସିଲେକ୍ସନ୍ ହେଲି ନ୍ୟାସନାଲ୍ ପାଇଁ। ତା'ପରେ ମୁଁ ତାମିଲନାଡ଼ୁ ଖେଳିବାକୁ ଯାଇଥିଲି, ଭଲ ଚାକିରି କରି ଭଲ ଘର ଫର ତିଆରି କରିବି, ଭାଇ ଭଉଣୀମାନଙ୍କୁ ସ୍ନେହ ପ୍ରେମ ଦେବି ବୋଲି ଭାବୁଛି। ସେଥିପାଇଁ ମୁଁ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେଉଛି ଆଉ କିସ୍କୁ ଧନ୍ୟବାଦ ଦେଉଛି। ଯଦି ମୁଁ କିସ୍ ହେଇନଥାନ୍ତି ଏପର୍ଯ୍ୟନ୍ତ, ମୁଁ ଯେତିକି କରିକି ଆସିଛି ମୁଁ ସେ ପର୍ଯ୍ୟନ୍ତ ମୁଁ ସେତିକି ପର୍ଯ୍ୟନ୍ତ ପହଞ୍ଚିନଥାନ୍ତି।